ମାଲକାନଗିରି ଜିଲ୍ଲା ଏମ୍ଭିଟୁ ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ପଟେରୁ ତାମସା ନିକଟ ମୁଖ୍ୟ କେନାଲ ବନ୍ଧ ଭାଙ୍ଗିବା ପରେ ଏମ୍ଭିଟୁ ଗ୍ରାମର ଛଅ ଜଣଙ୍କ ଘରେ ପାଣି ପଶିଛି। ଏଥିସହିତ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ବିଭାଗୀୟ ଅଧିକାରୀଙ୍କ ମନୋମୁଖୀ କାର୍ଯ୍ୟ ପାଇଁ କେନାଲ ବନ୍ଧ ଭାଙ୍ଗିଥିବା ଲୋକ ଅଭିଯୋଗ କରିଛନ୍ତି। କେନାଲ ବନ୍ଧ ଦୁର୍ବଳ ଥିବା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ, ତେବେ ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ନ ଦେବାରୁ ଏଭଳି ଅଘଟଣ ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ସହିତ ବନ୍ଧର ସ୍ଥାୟୀ ମରାମତି କରିବାକୁ ଲୋକ ଦାବି କରିଛନ୍ତି। ବାରମ୍ବାର କହିଲୁ ଯେ ବନ୍ଦ କରନ୍ତୁ ପାଣି, ଆଜ୍ଞା ବନ୍ଦ କରନ୍ତୁ, ଭାଙ୍ଗିଯିବ ନା ଶୁଣିଲେ ନାହିଁ ନା ଭାଙ୍ଗିବ ନାହିଁ। ଏଇଥିପାଇଁ ବହୁତ ମାନେ ଫସଲ ନଷ୍ଟ ହୋଇଗଲା। ତାଙ୍କର ଯେଉଁ ମାଛ ଚାଷ ଥିଲେ, ଧାନ ଚାଷ, ବାଦାମ ଚାଷ, ଏଇଭଳିଆ ତୁମ ଦୁଇ ନମ୍ବର ଗାଁର ଆଠଟା ଘର ବୁଡ଼ି ଯାଇଛି ପୁରା ଗାଁ। ଆମ ଘର ଭିତରେ ପାଣି ଯେ ଭରି ଚାଉଳ ଧାନ ଯେତିକି ସାମାନ ଥିଲା ପାଣି ଭିତରେ ବୁଡ଼ିଗଲା। ଆମେ ପିଲା ଦିଲା ସାଧନ ନେଇକରି କ'ଣ କରିବି, ଆମେ ବହୁତ ଦୁଃଖରେ ଅଛୁ। ଏବେ ଆମ ପରିସ୍ଥିତି ଦେଖନ୍ତୁ।